ଏଇଠି ସେହିଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ଅନେକ ସଂଖ୍ୟାଲଘୁ ଶ୍ରେଣୀର ଝିଅମାନେ ଯେଉଁମାନେ ଶିକ୍ଷାରୁ ନିବୃତ୍ତ ରହୁଛନ୍ତି ସେମାନଙ୍କୁ ଘରୁ ଡାକି ଆଣି ସ୍କୁଲରେ ଶିକ୍ଷାଦାନ କରାଉଛନ୍ତି। ତେବେ ଆଜି ଆମର ସ୍ପେଶାଲ ରିପୋର୍ଟରେ ଦେଖିବା ପାକିସ୍ତାନର ମଲାଲା ୟୁସୁଫ ଜାଇଙ୍କ ଭଳି ଓଡ଼ିଶାର ଆଉ ଜଣେ ମଲାଲାଙ୍କ ବିଷୟରେ। ସେ ହେଉଛନ୍ତି ନିଗାର ଆଫ୍ରିନ୍, ଆଉ ଶ୍ରଦ୍ଧାରେ କେହି କେହି ଡାକନ୍ତି ଅପି। ସଂଖ୍ୟାଲଘୁ ଗ୍ରାମ ଦିଲାୱାରପୁରର ନିଗାର ଆଫ୍ରିନ୍ଙ୍କ କଥା। ସେ ବିବାହିତ ଏବଂ ଦୁଇଟି ସନ୍ତାନର ମା, ପେଶାରେ ଜଣେ ଶିକ୍ଷୟିତ୍ରୀ। ନିଜ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦିଲୱାରପୁର ଉର୍ଦ୍ଧୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ମାତ୍ର ତାଙ୍କ ମୂଳ ଲକ୍ଷ୍ୟ ଅଞ୍ଚଳରେ ଥିବା ସଂଖ୍ୟାଲଘୁ ଗରିବ ଅପାଠୁଆ ଖଟିଖିଆ ପରିବାରର ଝିଅମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା। ଏଥିପାଇଁ ସେ ଘର ଘର ବୁଲି ପିଲାଙ୍କୁ ସ୍କୁଲ ମୁହାଁ କରୁଛନ୍ତି। 5-70 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ପାଖରେ ଏହି ମହିଳା ଜଣକ ଅପି ରୂପେ ପରିଚିତ। ସାଧାରଣତଃ ସଂଖ୍ୟାଲଘୁ ପରିବାରରେ ଝିଅମାନେ ବାହାରକୁ ବାହାରିବା ଏବଂ ନିଜ ଗୋଡ଼ରେ ଠିଆ ହେବାକୁ ବହୁ ସଂଖ୍ୟାଲଘୁ ପରିବାର ଲୋକେ ଏବେ ବି ନାପସନ୍ଦ କରିଥାନ୍ତି। ସେଥିପାଇଁ ସେ ମଧ୍ୟ ନିଜ ଶାଶୁଘରେ ଲୋକଙ୍କୁ ବହୁ କଷ୍ଟରେ ବୁଝାଇ ରାଜି କରିଥିଲେ ଚାକିରି କରିବା ପାଇଁ। ଝିଅ ଶିକ୍ଷିତ ହେଲେ ସଂଖ୍ୟାଲଘୁ ପରିବାରରେ ପରିବର୍ତ୍ତନ ଆସିବା ସହିତ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଗାମୀ ପିଢ଼ି ପାଇଁ ମୂଳତୁଆ ପଡ଼ିପାରିବ। ଏହାକୁ ସେ ନିଜେ ବୁଝି ଏବଂ ଅଞ୍ଚଳରେ ସଂଖ୍ୟାଲଘୁ ପରିବାରର ଝିଅମାନଙ୍କ ପାଇଁ ଶିକ୍ଷାର ଗୁରୁତ୍ୱ ଲୋକମାନଙ୍କୁ ବୁଝାଉଛନ୍ତି। ଆକ୍ଚୁଆଲି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଭାବନ୍ତି ଯେ ପିଲାମାନଙ୍କୁ ଆମେ ପଢ଼େଇବାନି, ଖାସ କରି ଝିଅ ପିଲାମାନଙ୍କୁ 12-14 ବର୍ଷ ହେଲେ କି ନାହିଁ ଆଫ୍ଟର ମ୍ୟାଚୁରିଟି ସେମାନେ ତାଙ୍କୁ ବାହାଘର କରିଦିଅନ୍ତି। ଏବେ ଆମ ଗାଁ ଆମ ଏରିଆର ସେ ନିଜେ ସମସ୍ତେ କହନ୍ତି ଯେ ଆପି ଭଳି ଆମ ପିଲା ପଢ଼ିବ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଯେମିତି ହେଲେ ବି ସମୟ ବାହାର କରି ପିଲାଙ୍କୁ ଟିକିଏ ପଢ଼ାଏ, ଆଉ ମୋତେ ବହୁତ ସନ୍ତୋଷ, ମାନେ ମନଟା ବହୁତ ସନ୍ତୋଷ ଲାଗେ ମୁଁ ପିଲାଙ୍କୁ ପଢ଼େଇଲା ପରେ। ଘର ଘର ବୁଲିକି ବୁଝେଇଛି, ଆଉ ଆମର ପିଟିଏ ମିଟିଂ ଏସ୍ଏମ୍ସି ମିଟିଂରେ ମୁଁ ତାଙ୍କୁ ସବୁ, ଆଉ ସେମାନେ ଏବେ ମୋତେ ଦେଖି ସେମାନେ ନିଜେ ଏନକରେଜ୍ ହୋଇସାରିଲେଣି ଯେ ଆମେ ପିଲାଙ୍କୁ ଯେମିତି ହେଲେ ପଢ଼େଇବା, ଆପି ଭଳିଆ ଚାକିରି କରିବ। ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ଆମ ପିଲାକୁ ବହୁତ ଭଲରେ ଦେଖୁଛନ୍ତି, ପାଠ ପଢ଼ାଉଛନ୍ତି, ଆଉ ସେ ଚାହୁଁଛନ୍ତି କି ଆମ ପିଲା ଆଗକୁ ବଢ଼ନ୍ତୁ, ଭଲରେ ପାଠ ପଢ଼ନ୍ତୁ। ସିଏ ଯେମିତି ଇଏ କରିଛନ୍ତି ସେ ପିଲାକୁ ବି ଚାହୁଁଛନ୍ତି ସେ ପିଲା ଭଲକରି ସେଠି ପାଠ ପଢ଼ନ୍ତି, ଆଗକୁ ବଢ଼ନ୍ତି। ସବୁବେଳେ ଆମକୁ ବି ସେ କହନ୍ତି କି ପିଲାକୁ ଦେଖ ଭଲକରି, ମାନେ ପଢ଼ାଅ, ଭଲ ଜାଗାରେ ଇଏ କର। ସଂଖ୍ୟାଲଘୁ ଗରିବ ପରିବାରର ଲୋକମାନେ ଅପିଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିବା ସହିତ ଶିକ୍ଷା ପ୍ରତି ସଚେତନ ହେବା ସହିତ ନିଜର ଝିଅମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଅପିଙ୍କ ସହ ପ୍ରତ୍ୟେକ ଦିନ ପଠାଉଛନ୍ତି। ଆଉ ବଡ଼ କଥା ହେଉଛି ସେହି ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବେଶ୍ ବଢ଼ିଯାଇଛି। ନିଗାରଙ୍କ ଏଭଳି କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦାହରଣ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଏଇ ଯେଉଁ ମାନେ ସ୍କୁଲ ବନ୍ଦ ହେଉଯାଉଛି କି ଭଲ ମନ୍ଦ ହେଉଛି, ଯେ ଖରା ପାଇଁ ବନ୍ଦ ହେଇଗଲା, ସେ ଡାକିକି ଫୋନ୍ କରିକି ନହେଲେ ଫୋନ୍ରେ ଅନଲାଇନ୍ ପାଠ ଦେଉଥିଲା ପଢ଼ିବା ପାଇଁ, ଡାକିକି ପାଠ ଦେଇଥିଲା ପିଲାମାନଙ୍କୁ। ସେ କହୁଛନ୍ତି ଆମେ ଯେମିତି ମଣିଷ ହେଇଛନ୍ତି ପିଲା ବି ସେମିତି ମଣିଷ ହୁଏ। ଇଂଲିଶ, ମ୍ୟାଥ, ଗଣିତ, ଉର୍ଦ୍ଦୁ, ପରିବେଶ ବିଜ୍ଞାନ, ସୁବହ ଆତି ନାପି ପଢ଼ାତି ନେ ପାଠ ଦେତି ନେ ଫେର ସ୍କୁଲ ନେ ପାଠ ଦେତି ନେ ହମନେ କରତି ନେ ହଁ ବହୁତ ଅଚ୍ଛା ଆପି। ବେଟି ବଚାଓ ବେଟି ପଢ଼ାଓ କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ସଫଳ ଭାବେ ରୂପାନ୍ତରଣ କରିବା ପାଇଁ ଅନେକଙ୍କ ଭିତରୁ ନିଗାର ଆଫ୍ରିନ୍ ଅନନ୍ୟ। ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା ଯେ ଓଡ଼ିଶାର ମଲାଲା ନିଗାର ଆଫ୍ରିନ୍। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।